ଏଭ୍ରିୱାନ୍, ୟୁନିକ୍ ବନି ବ୍ଲଗ୍ସରୁ ମୁଁ ବନି ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ସବୁ କାମ ସାରି, ବ୍ରେକଫାଷ୍ଟ କରି, ସକାଳୁ ଲୁଗା ଶୁଖେଇ ଦେଇଥିଲି ଛାତରେ। ବର୍ଷା ଆସିଗଲା, ତାକୁ ଯାଇକି ଉଠେଇ ଆଣିଲି। ତାପରେ ଆଣି ଭାତ ପାଣି ବସେଇଦେଲି, ଡାଲିରେ ବସେଇଦେଲି। ସେଥିରେ ଟିକେ ଟମାଟୋ ପକେଇ ଦେଇକି ଡାଲିଟା ବସେଇ ଦେଇକି ଦେଖିଲା ଭାତ ଚାଉଳ ତାପରେ ଫୁଟିଗଲା, ତାକୁ ଦେଇଦେଲି। ତାପରେ ମୁଁ ଆଜି ସୋୟାବିନ୍ର ଟିକି ମସଲା ବନେଇବି ଆଉ ଶାଗ ବନେଇବି। ସେ ସୋୟାବିନ୍ ଟିକି ମସଲା କରିବା ପାଇଁ ସୋୟାବିନ୍କୁ ଆଗରୁ ସିଝେଇ ଦେଇଥିଲି, ଚୁପୁଡ଼ିକି ରଖିଥିଲି। ସେଥିରେ ପିଆଜ ପକେଇଦେଲି ଟିକେ ସ୍କୋୟାର ସାଇଜ୍ କାଟିକି। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଆଉ ଟିକେ ମସଲା ଗୁଣ୍ଡ ଦେଇକି, ତାକୁ ଦହି ଦେଇକି, ତେଲ ଟିକେ ଦେଇକି ତାକୁ ମ୍ୟାରିନେଟ୍ ପାଇଁ 10 ମିନିଟ୍ ଛାଡ଼ିଦେଲି। ତାପରେ ସେ ତାକୁ ରଖି ସାରିଲା ପରେ ସେଥିରୁ ଭାତ ବି ହେଇଯାଇଥିଲା। ତାପରେ ଗାଳି ଦେଲି, ଡାଲି ବି ସିଝାଇଥିଲା, ଓହ୍ଲେଇ ଦେଲି। ତାପରେ ଗଲି ଶାଗ ବସାଇବା ପାଇଁ। ପାଳଙ୍ଗ ଶାଗ ଟିକେ ବହୁତ ଦିନ ଆସିଥିଲା, ଭାବିଲି କରିଦେବି। ସେଥିପାଇଁ ଆଳୁ ବାଇଗଣ ଟିକେ କାଟିଦେଲି। ପାଳଙ୍ଗ ଶାଗକୁ ସିଝେଇବା ପାଇଁ ଆଳୁ ବାଇଗଣକୁ କଢ଼ାର ସିଝେଇବା ପାଇଁ ଟିକେ ଛାଡ଼ିଦେଲି। ତାପରେ ଶାଗ କାଟିକି ତା ତା ଦେହରେ ଦେଇଦେଲି। ଶାଗ କାଟିକି ଦେଇ ସାରିଲା ପରେ ସେ ହେଇଗଲା। ତାପରେ ଶାଗଟାକୁ ଟିକେ ଛୁଙ୍କ ଦେଇଦେଲି। ପିଆଜ ଆଉ ରସୁଣ ତାକୁ ଦେଇକି ଟିକେ ପାଳଙ୍ଗ ଶାଗ ଛୁଙ୍କ ଦେଇଦେଲି। ସେ ପାଳଙ୍ଗ ଶାଗର ଟିକେ ଭାବିଲି ଆଉ କାହିଁ ଡାଲି ଦେଇ କରିବି, ସେ ଡାଲି ସିଝିଥିଲା ଯେ ସେ ଡାଲିରୁ ବି ଟିକେ ସେ ଶାଗରେ ଦେଇଦେଲି। ତାପରେ ପାଳଙ୍ଗ ଶାଗ ବି ରେଡ଼ି ହେଇଗଲା। ଡାଲି ବି ସେପଟରୁ ବଘାରି ଦେଇଥିଲି। ତାପରେ ଗଲି ମୁଁ ସୋୟାବିନ୍, ସେଥିରୁ 10 ମିନିଟ୍ ବି ହେଇସାରିଲାଣି ସୋୟାବିନ୍ ମ୍ୟାରିନେଟ୍। ତାପରେ ସୋୟାବିନ୍କୁ ତେଲ ପକେଇଦେଲି, ଟିକେ ଡାଲଚିନି, ଗୁଜୁରାତି ଆଉ ସବୁ ପକେଇ ଦେଇକି, ଜିରା ଫିରା ପକେଇଦେଲି। ତାପରେ ଟମାଟୋ ପ୍ୟୁରି ଦେଇକି ତାକୁ ଟିକେ କଷିଦେଲି। କଷିଦେଲି, ସେଠି ଟିକେ ହଳଦୀ ଦେଇଦେଲି, ଟିକେ ଲଙ୍କାଗୁଣ୍ଡ ଦେଇ, ହଳଦୀ ଲୁଣ ଆଗରୁ ପକେଇଥିଲି, କମ୍ ଦେଲି। ତାପରେ ସେ ସୋୟାବିନ୍ ଯେ ରଖିଥିଲି ମ୍ୟାରିନେଟ୍ କରି, ତାକୁ ପକେଇଦେଲି। କାଶ୍ମୀରୀ ଲଙ୍କା ଦେଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲି ଆଉ ଟିକେ ଗରମ ମସଲା ଦେଇଦେଲି, ଚିକେନ୍ ମସଲା ଟିକେ ଦେଇଦେଲି। ତାକୁ ଟିକେ କଷିଦେଲି। ତାପରେ କଷିଗଲା ପରେ ତାକୁ ସେଥିରେ ଟିକେ ପାଣି ଦେଇ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ହେଇଗଲା ପରେ ସେଥିରୁ ଟିକେ ଧନିଆ ପତ୍ର ମେଲେଇ ଦେଲି। ଏବେ ଆମର ଲଞ୍ଚ ବି ସବୁ ରେଡ଼ି ହେଇଗଲା। ତାପରେ ଲଞ୍ଚ କରିବି। ଲଞ୍ଚ କଲେ କହିବି କେମିତି କ'ଣ ଟେଷ୍ଟ ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ